फूल गछ पड़ो ये कौच है ना आ खेल से गछ लगे था बहुत फूल फुटो बहुत फूल फुटो चल ड्रेस रे वाली चले दो चलो ड्रेस रे वाली चले हां चलो दरकार ना से तो आस आ खुदरा बना बाली कुंडे दे कुंडे मामा कह कुआ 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 कौन कौन कह कुआ तुम ऊपर देख बाउंसटा ठिसिंग कि पड़ो मुंड ठुसुंग हो बाउंस पड़ी पड़ो एमती आस दुम कि मिनु ठू पहले लो ना पड़ोनी लगी छेरे हाँ छेरे मिनु छेरे जाना तौक आस आस पलि आस मिनु बाली खसु जे मारी पलि आस चढ़ी जाऊँ खाली हाँ क्या हाथ पाइबानी यही हाथ पाइज बाली पकना मैडम आज कुआडे जाइथिले को ठाकुर शनि ठाकुर कौन कहल मैंने सिंगाणी भारी गला लो ड्रेस पड़ी सिंगाणी है ड्रेस रे कोतीटा पड़ू ड्रेस चेंज करवानी शुण टे मिनु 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 जो शनि कति जाइथिला मिनु कौन आनला बरा गुलगुला इटली इटली आनचु ना किए खाइबे खाइबी कौन आंगुठे बाली फसब समस्ते खाइबे ठाकुर को कौन कहले आउ कौन कहले पाठ मागिछि ना पाठ मागिछि ना आउ कौन मागिछ मामा फोपड़ा ना तलू मामा टे अना फुलेटा फुलेटा खेलुच कि खेल खेलुच बाली खेल तो कौन खाई तलू पकाना बाली तलू पकाना जेजे मारे तल बाली पकाना तल बाली खसीगला पड़ो भितर को सब पछ गाड़ी पड़ो से बाली तलू खसाना बाली ऊपर था आनी पाइल गछ तो नहीं पानी पकेमी कौट गछ ना कौट गछ लगे बाली गछ लगे मुंड ठीक अच्छे ना मुंड माड़ होगा मुंड ठीक अच्छे ना ना से मुंड टिके जाइला शनि माड़ हो बोले से माड़ टे बाली गछ कर मामा तो खाइब तुम बाली है के जोर बाली कहीं आंपुच
ଭାତ କରିବ ବଡ଼ ରୋଷେଇ ହବ ତମେ ଭାତ ଡାଲି କରିବ ହୁଁ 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 କ'ଣ କରୁଛ ଭାତ ସରିଗଲା ଭାତ ହେଲେ ମୁଁ ଖାଇବି ତମେ ମାଡ଼ ଖାଇବନି ମାଡ଼ ତମେ ଖାଇବ ନା ଏଇଟା କ'ଣ କରୁଛ ହଁ ଫୁଲପତି ତମକୁ ସେ ଫୁଲକୁ ନେଇଯିବି ସେଇ ଡାଲା ବାଟିକି ସବୁ ଫୁଲ ନେଇ ସେ ଡାଲା ନେଇକି ଠାକୁର ଫୁଲ କ'ଣ କରିବ ମୁଁ ଠାକୁର ବୁଟ ଆ ଭିତରେ ମୁଁ ଠାକୁର ବୁଟ ଡଟି ଦେବି ଡଟି କରିମି ସବୁ ଏଇ ବୋଉ ଦେଖିଦେଲା ଡଟି କରିବ ବୋଉ ତ ଖାଇବ ଡଟି ନେଇକି ମୁଁ ଘରେ ପକେଇବେ ନା ହଉ ପୁତୁ ବୋଉ ଦେଖିଦେଲା ତମକୁ ଖାଇବ ପୁତୁ ଦେଖିଦେଲା ପୁତୁ ଦେଖିଲା କ'ଣ କହିଲା କୁତୁରା ହେଉଛ ତମେ ହୁଁ ହଉ ଆଉ କ'ଣ କହୁନା ଯାଇଥିଲେ କୁଆଡ଼େ ମାମା ହଁ କୁଆଡ଼େ ଯାଇଥିଲ ଶନିବାର ଯାଇଥିଲ ଏଠି କ'ଣ କଲ କି ଶନି କତି ଯାଇଥିଲ କ'ଣ କଲ ଅଣ୍ଡା ଚକୋଲେଟ୍ ଦେବେ ସାର୍ ଠାକୁର ଦେବେ ଅଣ୍ଡା ଚକୋଲେଟ୍ ଆଉ ନା ନା ଅଣ୍ଡା ଚକୋଲେଟ୍ ଖାଇଲେ ପେଟ କ'ଣ ହବ ସେଟା ନୁହଁ ଥାଉ ସେଟା ଗାଡ଼ି ଭାଙ୍ଗି ଯାଇଛି ବା ସେ ଗାଡ଼ିଟା ଭାଙ୍ଗି ଯାଇଛି ସେଟା ସେଠି ଗାଡ଼ି ଭାଙ୍ଗିକି ପଡ଼ିଛି ସେଟା ଦରକାର ନାହିଁ ନୂଆ ଗାଡ଼ି ଆଣି ଆସ ହଁ ନା ନା ସ୍କୁଟି ଲଗାନା ପଡ଼ିଯିବ ଚୁମା ଦେବ ସ୍କୁଟି କ'ଣ ପାଇଁ ଚୁମା ଦେବ ଜାଣା ଜାଣା କୋତରା ହେଇଛି ବାଲି ହେଇଛି ଡ୍ରେସ୍ ଲାଗିଯିବ ସ୍କୁଟି ପଛରେ ଚୁମା ଦେବ ସଫା ହେଲେ ଚୁମା ଦେବ ହେଲା ହଁ ନା ନା ଥାଉ ମୁଁ ପଛରେ ଆସିଲେ ବଜାରରୁ ତାକୁ ସଫା କରିଦେବି ତାହେଲେ ଚୁମା ଦେବ ଏବେ ତ ଥାଉ ଦେଖନି ଗାଈ କ'ଣ କହୁଛି ଏଇଠି ଆସ ଓହୋ ସାଇକେଲ ତ ମୁଁ ରଖିଦେଇଛି ଗାମୁଛା ସରି ମୋର ଭୁଲ ହେଇଯାଇଛି ଆଉ ରଖିବିନି ମୁଁ ସବୁ ଗାଡ଼ି ସଫା କରିଦେବି ତମେ ତମ ଗାଡ଼ିରେ ସବୁ ବସିକି ବୁଲିବ ହେଲା ଓକେ ନା ପୋକଲି ଓକେ ଇଆଡ଼େ ଆସ ସିଆଡ଼େ ନୁହଁ ହଁ ସିଆଡ଼େ ପୋକ ସିଆଡ଼େ ପୋକ ଫୋକ ସବୁ ଅଛି ସିଆଡ଼େ ଚାଲ ନା ମୁଁ ଗାଡ଼ି ଆମେ ପୋଛିଦେବୁ ତମେ ଛୋଟିଆ ଛୁଆ ପୋଛି ପାରିବ ଚାଲ ବାପା ଗାଡ଼ି କାହିଁ ତମେ ପୋଛୁ ଛୋଟ ହାତ ଖଣ୍ଡିଆ ହେଇଯିବ ବାଜିଲେ କାହିଁ ପୋଛୁଛ ତମେ ବଡ଼ ପିଲା ହେଲେ କାମ କରିବ ଛୋଟ ହଁ କାମ କରନ୍ତି ହଁ
ନା ମ ଛୋଟ ଛୁଆ କାମ କରନ୍ତିନି। ଲାଗିଛ ଜେଜେ ଲଗେଇ ଛାଡ଼ି ଦେଇଛନ୍ତି। ଜେଜେ ଲଗେଇ ଛାଡ଼ି ଦେଇଛନ୍ତି। ନା ନା ଚାଲ ଚାଲ ସିଆଡ଼େ ସିଆଡ଼େ ଚାଲ ସିଆଡ଼େ ଚାଲ ପଡ଼ିଯିବ ଗୋଡ଼ ପଡ଼ିଯିବ। ଇଆଡ଼େ ଆସ ଆସ ଇଆଡ଼େ ଇଆଡ଼େ ଆସ। ହଁ ଗାଈ କ'ଣ ତମ ଡାକୁଛି ଦେଖିଥିବ ଯାନ। ନା ଯାଆନା ଛୋଟ ଗାଈ ବଡ଼ ଗାଈ ନାତ ମାରିବ। ଗୋଇଠା ମାରିଦେବ ନାତ। ଗଗି ତମ ଉପରେ ଗଗି ବି କରିଦେବ ସେଇ ଗାଈ। ଏଇ ବଡ଼ ଗାଈ ମଝି ଗାଈ ତମକୁ ଏଇ ନାତ ମାରିଦେବ। ଏଇ ଦେଖିଲ ଦେଖିଲ ସେ କ'ଣ କରୁଛି ଗୋଡ଼ ନମ୍ବେଇ ଦେଲାଣି ଦେଖିପାରୁଛ। ନମ୍ବେଇ ଦେଉଛି ଗୋଡ଼ ନାତ ମାରିଦେବ ଏମିତି। ହାତ ହାତ ଚିରିଯିବ। ଥାଉ ଥାଉ ସେଠି ଥାଉ କାଟେ ହାତ କାଟେ। ସବୁ କ'ଣ ଚିରି ପକଉଛୁ ଆଉ। କୁଆ ହେଲା ଆସ ଯାଉଛୁ କୁଆଡ଼େ। ଇଆଡ଼େ ଆସ ଚାଲୁନ ଯିବା ଚାଲିବା। ଚାଲିବାକୁ ଆସିଥିଲ ନା ଗପିବାକୁ ଆସିଥିଲ କୁହ ମୋତେ କୁହ ତମେ। ଚାଲିବ ନା ଗପିବ। ଚାଲିବ ନା ଗପିବ। ଚାଲ ଦି ଜଣ ଚାଲିବା। ଦି ଜଣ ଚାଲିବା ଚାଲ। ହଉ ଚାଲ ସାଙ୍ଗ ହେଇଯିବା। ଆସ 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 ଇଆଡ଼େ ଆସ। ବାଲି ଧରିବନି ବାଲି ସବୁ। ଆସ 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 ବାଲି ଆସ ଚାଲ। ଇଏ ଦୌଡ଼ନା ଦୌଡ଼ନା ପଡ଼ିଯିବ ପଡ଼ିଯିବ। ଚପଲ ଖସିଯିବ ପଡ଼ିଯିବ ବା। ଓ ଆସ୍ତା ଦଉଛି। ମାନେ ବ୍ୟାୟାମ କରୁଛି ଆଉ। ମାମା ଓ ମାମା ମିନୁ ମାମା ମୁଁ ପାର୍ଟି କରୁଛି। ବୁଝିଲ କେତେ କ'ଣ ଦେହ କ'ଣ ହେଲାଣି ଥାଉ। ଦୌଡ଼ୁଛି। ହଁ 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 ଧୀରେ ଚାଲ ପଡ଼ିବୁ। ହଁ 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 ବାବା କି ବଳ। ଆଉ ଟିକେ ବଳ ଦେଖିଆନି। ବାବା ଲୋ ବଳ କେତେ ବଳ। ଗୁଡ଼ ଚାଲ। ମୋର ନାହିଁ ମୋର ନାହିଁ ତମର ବହୁତ ବଳ। ହଉ କ'ଣ କହିଲେ ମାମା କାଇଁ ମାମା କାନ୍ଦି ବହିଗଲେ କ'ଣ ହବ। ଝାଳ ବୋହିଲେ କ'ଣ ହବ। ଝାଳ ବୋହିଲେ କ'ଣ ହବ। କ'ଣ ହବ ଏଇଟା। ହଉ ଝାଳ ବୋହିଲେ ବହୁତ ବଳ ହବ। ତମକୁ କିଏ କହିଲା। ଧୀରେ ଲୋ ଗାତ ଅଛି ଗୋଡ଼ କହିଲି ନା। ହଁ ପକେଇଦେବି। ହାଏ ଫ୍ରେଣ୍ଡସ୍ ଏଇଟା ଚିପ୍ସ ବାଲି ଗଦା ହେଇଛି ଆସିକି ଆମ ଦୋକାନ ପାଖରେ। ଘର ଛାତ ପଡ଼ିବ। ଏଇଟା ବଜାରରେ ଗୋଟେ ଘର ହେଉଛି। ଛାତ ପଡ଼ିବ ବୋଲି ଜିନିଷ ପତ୍ର ରହିଲାଣି କେବେ ଗୋଟେ ପଡ଼ିବ ଆଉ। ଏଇଟା ଆମ ବାଣ ଦୋକାନ ପାଖରେ। ଏଇଟା ଆମ ବିଲ। ଏ ଚାଲିଛି ବାଉଁଶ ପୋତା ହେଇଯାଇଛି ଲଗା ହେଇଯାଇଛି ଛାତ ପଡ଼ିବ ବୋଲି ଅପେକ୍ଷାରେ ଅଛନ୍ତି ଆଉ। ଶୁଭ ଦିନ ଦେଖିକି ଛାତ ପଡ଼ିବ। ଉପରୁ ଯେ ବାଟ ସିଡ଼ି ହେଇଛି। ଏଇ ତ
ଆଜି ତ ଛାତ ପଡ଼ିବ ଆଉ। ଏ ଆମ ଦୋକାନ ଗାଡ଼ି ଏ ବିଲ ଚାଲିଛି ଆଉ। ଏଠି ସାଇ ମନ୍ଦିର, ଏଠି ମନ୍ଦିର, ଏ ଯିବା ରାସ୍ତାଟା ଏପଟକୁ ତହସିଲ ଥାନା ବାଟଟା ତ ପାଖରେ ଅଛି। ଆଉ ଏଇଟା ଆମ ସୁନ୍ଦର ବଗିଚାଟା, ବେଲ ଗଛ, ଫୁଲ ଗଛ, ଲେମ୍ବୁ ଗଛ, ପିଜୁଳି ଗଛ, ଡାଳିମ୍ବ ଗଛ, ସବୁ ଏଠି କଦଳୀ ଗଛ ସବୁ ଅଛି ଏଠି। ଆଉ ଆମ ଡାର୍ଲିଂ ଠିଆ ହେଇଛନ୍ତି। ଜିକ୍ସର ପାଗ ଆଜି ଟିକେ ଗରମ ରହିଛି। ओके फ्रेंड्स, बाय। थाऊ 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 त्यही त गड ମୁଁ କରିଛି। हाथ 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 काढे, हाथ काढे। वर्षा हवार संभावना अच्छी। मैं बाछुरी क्षीर खाऊଛନ୍ତି मामा आउ सेठी बड़ मामा कहबो होती ये करना काहे कि तू तम आउ सेपट अनेच विभिन्न प्रकार फूल लगी बारे गेंडू फूल, मंदार फूल, पिजुली गछटी गोटे, लेंबू ये गोटे मंदार फूल, एठी गोटे आ गोटे कागजी फूल,
ସପୁରୀ ମୋ ଡାର୍ଲିଂ ଏଠି ଠିଆ ହେଇଛି। କୋତରା ହେଇଥିଲା ତାକୁ ଧୋଇଦେଲି ଟିକେ। ରେଡି। ବଡ଼ ମ୍ୟାଡ଼ାମ ଆଜି ଟିକେ ଯାଇନାହାନ୍ତି। ବଡ଼ ମ୍ୟାଡ଼ାମ ପୁରା ଚୁପଚାପ। କ୍ଷୀର ଧୂଆଁ ଚାଲିଛି, କ୍ଷୀର ଚାଲିଛି। ଆଉ ଗୋଟେ ବାଡ଼ି ହଲୁଛି ଆଗରେ। ମା ମାମା ଆଉ ଗୋଟେ ସେଠି ଅଛି ଲକ୍ଷ୍ମୀ ପାର୍ବତୀ ଏଠି ତ ମମି ଆଉ ମେଘ ଫେଘ ଉଠେଇଲାଣି ଇଏ ହବ ଦେଖେ। ଓಂ ଭୂର୍ଭୁବସ୍ସୁଃ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବस्य କ'ଣ କରୁଛୁ? କ'ଣ ଏମିତି କରୁଛୁ? କ'ଣ କରୁଛ? ଭୂତ ଖାଇବନି କି? ଖାଇବନି ଖାଇବନି କି? ଆସ ଖାଇବ ନା? ତଳେ ବାଡ଼େଇବନି। ରୋଷେଇ କରୁଛ? କ'ଣ ରୋଷେଇ କରୁଛ? ହଁ ହଉ। କ'ଣ ନେଇକି ଆଇଲା? ଅଟା ନେଇକି ଆଇଲା, ତାରେ ପାଣି ନେଇକି ଆଇଲା, ଲୁଣ ପକେଇଲା, ଚକୁଡ଼। ଚକୁଡ଼ୁଛି, ଅଟା କରିଦେଲା, ତାର ଗୁଳା କର, ଗୁଳା ଗୁଳା କର। ରୁଟି ହେଇଗଲା? ହଉଛି ହଉ। ହଁ ଆଉ ରୁଟି କଲା, ଆଉ କ'ଣ କରିବ? ମାଛ କରିବ? ମାଛ କର, କାଟ ଆଗେ ମାଛକୁ। ହଉ ଏଇନେ ମାଛ, ହଁ କାଟିଦିଅ ଆଗେ, ତା ଧୋଇ ଦିଅ, ତାପରେ ଲୁଣ ହଳଦୀ ହଁ ସବୁ ପକେଇକି ହଁ ଗୋଳେଇ ଦିଅ, ତାପରେ କଡ଼େଇରେ ତେଲ ପକେଇକି ଛାଣିଦିଅ। ଛାଣିଦିଅ, ହଁ ଗୋଟେ ଗୋଟେ ମାଛ ପକା, ଗୋଟେ ଗୋଟେ ମାଛ, ଗୋଟେ ଗୋଟେ ଛାଣିଦିଅ, ଭାଜିଦିଅ ଏମିତି ଏମିତି ଓଲଟେଇକି। ହଁ ପଖାଳ ଟିକେ ବାଡ଼ିବ ଖାଇବା।
ପଖାଳ ଆଉ ମାଛ ପଖାଳ ଭାତ ମାଛ ଆଣୁ ନା ତଳୁ ବନେଇକି ଆସ ତତେ ମାନେ ଅକାନ ନହେଲେ ଗାଈ ଇଏ ତୋ ମା କଣ କରୁଛି ଆଇ ଭାତ ମାଛ ଦେଇକି ଆଇଲା ମୁଁ ଖାଇବି ଏବେ ଆଉ ଆଉ ମାଛକୁ ତରକାରୀ କରିଦେ ଆଗେ ବେସର ବାଟି ଦିଅ ତାପରେ ତରକାରୀ କରିବ ହଉ ହଁ ଖାଉ ସେତିକି ତ ଏଇ ମିନୁ ଭାଜିଛି ପୋଡ଼ିଛି ପୋଡ଼ା ହେଇଛି ବାଇଗଣ ଆଉ ପୋଟଳ ଆଉ ବିଲାତି ଆଉ କ'ଣ କରୁଛ ଆଉ କ'ଣ କରୁଛ ଚାଲ ଖାଇବ ଯାଅ हाँ ओके one day okay of course thank of course अब कम ठीक न भूल कथा of course हैं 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 पूरी करुच हो कर पूरा गोल गोल कर सकले मिनू बेल देला हाँ मिनू गोल गोल कर दूची सब देखी आंदे आउटे बुले दे अरे वाह मिनू वाह पूरी कर ना ना गरम तेल Hiraram, hiraram, ha.
ହଁ ହେଇଗଲା ମୁଁ ପୁରୀ କରୁଛି। ହୁଁ। ଗୋଲ ଗୋଲ କରିଦଉଛି ଆଉ ୱାଓ। ଦେଖ ମୁଁ ଗୋଟେ ସାପ ରୁଚି କରିଦଉଛି। ଦେଖିଲ କେତେ ବଡ ସାପ ରୁଚି କରିଦଉଛି। ଦେଖ ସାପ ସବୁଆଡେ ବୁଲିକି ସବୁ ପିଠା ଦେଖିଲୁ ମୁଁ ବେଲି ଦେଇ ଦେଖିଲୁ ମୁଁ ବଢିଆ ବେଲି ଦେଇକି ସବୁ ଖାଇବା ଟାଉନ ମୁଁ ବିଟ ଖାଇ ମୋର ବହୁତ ଭୋକ ଗଲା। ତୋ ପୁଅ ନା କଣ? ମିନୁ ପୁଅ ନା କଣ? କରୁଆ ଗରୁଡ଼। ଆଉ ଗୋଟେ ପୁଅ ନା? କରୁଆ ସବୁ ଗରୁଡ଼। ହଁ ଆଉ ଗୋଟେ କରୁଆ ପୁଅ ଆଉ କି ତମ କରୁଆ ତମ କରୁଆ ହଁ ଆମର ମୋ କରୁଆ ହେଲା ତୁ କଣ ନା ବଢିଆ କଥା କହିଲି। ଦେଖ ମୁଁ ଥାପ ବଢିଆ ସେଇ ପିଠା କହୁନି କି ଗୁଡ କରୁଛେ ବଢିଆ କରୁଛି। ହଁ ମାନେ ବଢିଆ କରିବା ଥାପ ବଢିଆ ସେଇ ପିଠା କହୁନି କି ବଢିଆ ନୂଆ ପିଠା କହୁନି କି ରୋଷେଇ ଜଲ୍ଦି। ନା ମୁଁ କରୁଛି ମୋ ପୁଅ ଖାଇବା ଚାହୁଁଛ କିନ୍ତୁ ମୋର ବହୁତ ଭୋକ କୋଉଠି କହିଲା ମୁଁ ପିଠା ଖାଇବି କହିଲା ମୁଁ ପୁରୀ ଖାଇନି ଦିଅ ପୁରୀ ଦିଅ। ସେତିକି ତାକୁ ତେଲ ଏତେ ପକାଅ ନା। ସିଏ ଭେଜି ପାନେ। ମୁଁ ଭେଜିଲେ କଣ? ନା ତେଲ ପକେଇକି ସେଇଥିରେ ତ କରିବ ତେଲ ବି ପକାଅ। ତାର ନାଗି ଯାଉଛି। ଭାଇ ବେଲୁଛି ନା ବୋଉ ହେଲା ଦେଖ ୱାଓ ଓକେ।